ମଲ୍ଲି ପଖାଳ ଗଣ୍ଡେ ଆଉ ମଲ୍ଲି ପଖାଳ ଗଣ୍ଡେ ଖାଇବା। ମଲ୍ଲି ପଖାଳ ଖାଇସାରିଲା ପରେ ଛକକୁ ଯିବା। ଶୀତ ଦିନରେ ତେଲଟା ଲଗେଇଲେ ସୋରିଷ ତେଲ ଲଗେଇବା ଦରକାର। ସୋରିଷ ତେଲଟା ଲଗେଇଲେ ଦେହ ହାତ ପୁରା ଦେହ ଥଣ୍ଡା କମିବ, ଦେହ ହାତ ଫୁର୍ତ୍ତି ଲାଗିବ। ଗାଧେଇ ସାରିଲା ପରେ ମୁଣ୍ଡ କୁଣ୍ଡେଇବା। ମୁଣ୍ଡ କୁଣ୍ଡେଇକି ଠାକୁରଙ୍କୁ ଟିକେ ଦର୍ଶନ କରି ଠାକୁରଙ୍କୁ ଟିକେ ନମସ୍କାର ହେବା। ନମସ୍କାର ହେବା ତାପରେ ମଲ୍ଲି ପଖାଳ ଗଣ୍ଡେ ଆଉ ମଲ୍ଲି ପଖାଳ ଗଣ୍ଡେ ଖାଇବା। ବାହାରିଲି ଗାଧେଇବା ଏଇଖୁଣା ଗାଧେଇକି ଚାଲିଲି। ଭାରି ଥଣ୍ଡାଟା ଲାଗୁଛି, କ'ଣ କରିବା? ଗାଧେଇବା ତ ନିହାତି ଦରକାର, ଦେହ ସୁସ୍ଥ ରହିବ କେମିତି ନ ଗାଧେଇଲେ। ନଗାଧେଇଲେ ବା ଦୁନିଆ ରୋଗ ମାଡ଼ି ଆସିବ। ଜୟ ଜଗନ୍ନାଥ। ହେ ପ୍ରଭୁ। ପ୍ରଭୁ ଜୟ ଜଗନ୍ନାଥ। ଚନ୍ଦନ ଟିକେ ଲଗେଇବା। ଠାକୁରଙ୍କୁ ଠାକୁରଙ୍କୁ ମୋର ଡେଲି ଗାଧେଇମି, ଠାକୁରଙ୍କୁ ଟିକେ ଜୁହାର ହୁଏ, ଠାକୁର ପୂଜା କରିକି ଆଉ ଚନ୍ଦନ ଲଗାଇମି। ଚନ୍ଦନଟା ଲାଗିଲା, ଆଗେ ଚନ୍ଦନ ଲଗାଯିବ। ଚନ୍ଦନଟା ଟିକେ ଚଉଡ଼ା ହେଇଗଲା ଲଗେଇବାଟା, ଆଉ ସରୁ କରିଦବା। ଆଉ କଲରା ଭଜା, ବନ୍ଧାକୋବି ତରକାରୀ, ମଲ୍ଲି ପଖାଳ ଭାରି ମଜା ଲାଗେ। ପଖାଳ ଖାଅ, ଦେହ ସୁସ୍ଥ ରଖ। ପଖାଳ ଖାଇଲେ ରୋଗ ଫୋଗ କିଛି ଆସିବନି। ଓଃ କି ଆନନ୍ଦ!
ପଖାଳକୁ ପିଆଜଟା ଭଲ। ପିଆଜ ଖଣ୍ଡେ କାମୁଡ଼ିଦେବା ମାନେ କଲରା ଭଜାଟା ଆଜି କ'ଣ ହେଇଛି।